ଅତିକର୍ମା ଠିକାଦାର ବଣ୍ଟି ଅଗ୍ରୱାଲର ଖୋଲିବା ଗୁମର 25 କୋଟିରୁ ଅଧିକ ଟଙ୍କାର ଫେକ୍ ଟିଡିଆର ଦେଇ ଠିକା କାମ ହାତେଇଥିବା ବଣ୍ଟିକୁ ଆଗକୁ ରିମାଣ୍ଡରେ ଆଣିପାରେ ପୋଲିସ। ରିମାଣ୍ଡରେ ଆଣି ଜେରାବେଳେ ଜଣାପଡ଼ିବ କେତେ ଠିକା କାମ ହାତେଇଛି ସେ। କଳାହାଣ୍ଡି, ବଲାଙ୍ଗୀର, ବରଗଡ଼, ନୂଆପଡ଼ା ଓ ନବରଙ୍ଗପୁର ଜିଲ୍ଲାରେ ଜାଲିଆତିର ଜାଲ ବିଛାଇ ଠିକା କାମରେ ମାଲେମାଲ ହୋଇଛି ବଣ୍ଟି। ଟିଡିଆର ଜାଲିଆତିରେ ମାସେ କାଳ ଫେରାର ଥିବା ବଣ୍ଟି ଅଗ୍ରୱାଲ ବାପା ରାଜେନ୍ଦ୍ର ଅଗ୍ରୱାଲ ଓ ପତ୍ନୀ ସୀତାରାମଙ୍କୁ ହରିୟାଣା ଭିୱାନୀ ଜିଲ୍ଲାରୁ ଗିରଫ କରାଯାଇଥିଲା। ଏହାପରେ ଟ୍ରାଞ୍ଜିଟ୍ ରିମାଣ୍ଡରେ ନୂଆପଡ଼ା ଆଣିଛି ପୁଲିସ। ପ୍ରେସ୍ମିଟ୍ କରି ତିନି ଜଣଙ୍କୁ ହାଜର କରିବା ସହ ବଣ୍ଟିର ଏ କାରସାଦିର ଫର୍ଦ୍ଦ ଖୋଲିଛନ୍ତି ନୂଆପଡ଼ା ଏସ୍ପି। ଟିଡିଆର ଜାଲିଆତିରେ ବଣ୍ଟିର କେଉଁ ସରକାରୀ ଅଫିସରଙ୍କ ସହ ଲିଙ୍କ୍ ରହିଛି ତାହାର ବି ଖୋଳତାଡ଼ କରିବ ପୁଲିସ। ଠକେଇ ଜାଲିଆତି ଭଳି ସଙ୍ଗୀନ ଦଫା ଲାଗିଛି ବଣ୍ଟି ବିରୋଧରେ। ପାଞ୍ଚଟି ଜିଲ୍ଲାରେ ବଣ୍ଟି ନାଁରେ ରୁଜୁ ହୋଇଛି 20ରୁ ଅଧିକ ମାମଲା।